પ્રશાંત કેમ દેવ છે? તેજ કેમતી લાગુચે? ભલ જ. હાય ફ્રેન્ડ, વેલકમ ટુ માય ચેનલ. તો ફ્રેન્ડ, આજે હું આસીચે વિજયનગર. મો સહિત આસુચ્છન્તિ મો ફ્રેન્ડ સાઈ, સેપટ અછન્તિ તેજ, તાંક નામ હોચે પ્રશાંત. ଫାଷ୍ଟ ଆପଣମାନେ ରୁମ୍ ଟୁର୍ ଗୋଟେ ନେଇଯାଆନ୍ତୁ ହୋଟେଲ୍ର, ୟା ଭିତରେ ମୁଁ ଅର୍ଡ଼ର୍ଟା ଦେଇଦେଉଛି. ରୁମ୍ଟା ବହୁତ ଭଲରେ ସଜେଇଛନ୍ତି, ମୋତେ ବହୁତ ଭଲ ଲାଗିଲା. ଦେଖନ୍ତୁ, ହୋଟେଲଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି. ପର୍ସନାଲି ମୋତେ ବହୁତ ଭଲ ଲାଗିଲା. ସୋ ଗାଇସ୍, ଆମେ ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ପନିର କାଜୁ କରି ଅର୍ଡ଼ର କରିଥିଲୁ, ଯାହାର କଷ୍ଟ ପଡ଼ିଥିଲା ଭେଜ୍ ଫ୍ରାଏଡ଼୍ ରାଇସ୍ ଆମର 140 ଆଉ ପନିର ଆମକୁ ପଡ଼ିଥିଲା 190. ୱେଟର୍ ଭାଇ ତ ଆମର ସର୍ଭ କରୁଛନ୍ତି, ଦେଖିବା ପାଇଁ ତ ବହୁତ ଭଲ ଅଛି. ଦେଖାଯାଉ, ଟେଷ୍ଟ କଲାପରେ ଜଣାପଡ଼ିବ କେମିତି ଲାଗୁଛି. ଇଏ ହେଲା ପନିର କାଜୁ କରି, ୟାର ଦାମ୍ ହେଉଛି 190 ରୁପିସ୍. ସୋ ଫ୍ରେଣ୍ଡ, ପ୍ରାଇସ୍ ହିସାବରେ ମୋତେ ତ ଠିକ୍ଠାକ୍ ଲାଗିଲା ଆଉ ଟେଷ୍ଟି ବି ଅଛି. ଦେଖାଯାଉ, ମୋ ଫ୍ରେଣ୍ଡମାନଙ୍କୁ ମୁଁ ପଚାରୁଛି, ତାଙ୍କ ପାଖରୁ ରିଭ୍ୟୁଟା ନେଉଛି କେମିତି ଲାଗୁଛି. ପ୍ରଶାନ୍ତ କେମିତି ଅଛି? ତେଜ କେମିତି ଲାଗୁଛି? ଭଲ ଅଛି ତ ସାଇ? କେମିତି? ଥ୍ୟାଙ୍କ୍ସ ଫର୍ ୱାଚିଂ ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍. ଥ୍ୟାଙ୍କ୍ ୟୁ.